ଜୟ ଜଗନ୍ନାଥ। ମୋର ଦୈନନ୍ଦିନ ଜୀବନ ଓ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ସକାଳକୁ ନେଇ ସୁନ୍ଦର ଦିନଟି ଆରମ୍ଭ ହେଲା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ କହିଲା ଭଳି। ପିଲାମାନଙ୍କୁ ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ ସରିଲା ପରେ ସନ୍ଧ୍ୟାବେଳକୁ ଟିକେ ପୁରୀ ଯାଇଥିଲି। ପୁରୀ ଯିବା ବାଟରେ ଜଗା ପାଖକୁ, ଜଗା ଦୁଆରକୁ, ଜଗା ଦାଣ୍ଡକୁ, ଜଗା ମନ୍ଦିରକୁ ଦେଖିବା ପାଇଁ ଇଚ୍ଛା ହେଲା, ମନ ହେଲା। ସେଥିପାଇଁ ଆମେ ତିନି ଜଣ ବାହାରିଲୁ ଆମର ଏରୋପ୍ଲେନ୍ଟାକୁ ନେଇକି ପୁରୀ। ଜଗା ଦୁଆରକୁ ଯିବା ବାଟରେ ଆମେ ସବୁ ଫଟୋ ଟିକେ ଚିତ୍ର ଉତ୍ତୋଳନ କଲୁ। ଜଗା ଦୁଆର, ଜଗା ଦାଣ୍ଡ ଦେଖନ୍ତୁ, ବଡ଼ ଦାଣ୍ଡ। ଟିକେ ଚିତ୍ର ଉତ୍ତୋଳନ କଲୁ ବା ଫଟୋ ଉଠେଇଦେଲୁ ଜଗା ପାଖରେ। କିଭଳି ଭାବରେ ଆମେ ତିନି ଜଣ ଫଟୋ ଉଠେଇଦେଲୁ ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଉଛି ଜଗା ମନ୍ଦିର, ଜଗା ଦାଣ୍ଡ, ଜଗା ଦୁଆରେ ଆମେ ଫଟୋ ଉଠେଇଛୁ। ତାପରେ ସମୁଦ୍ର ଦେବତାଙ୍କ ପାଖକୁ ବା ସମୁଦ୍ରକୁ ଟିକେ ଯାଇଥିଲୁ ବୁଲିବା ପାଇଁ। ଇଚ୍ଛା ହେଲା ସମୁଦ୍ର ଯିବା ପାଇଁ, ମନ ଆତ୍ମା ଶାନ୍ତି ପାଇଁ। ହଁ, ଯାଇଥିଲୁ ସମୁଦ୍ର କୂଳକୁ। ତାପରେ ଗେଡ଼ାଏ ଦେଖନ୍ତୁ ଅଜଗର ଧରିଛି, ସରି ସରି, କଙ୍କଡ଼ା ଧରିଛି। କଙ୍କଡ଼ା ଧରିକି ପଟେ ଦେଖୁଛନ୍ତି, କେତେ ବଡ଼ କଙ୍କଡ଼ା ଧରିଛି। ମୋର ଟିକେ ଫଟୋ ଉଠେଇତେ, ଚିତ୍ର ଉତ୍ତୋଳନ କରିତେ ଦେଖେଇବୁ। ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ।